ପ୍ରକାଶ ହେଇଛି, ଓଡ଼ିଶାର କ'ଣ ହେଇଛି, ଓଡ଼ିଶାର ଲୋକଙ୍କର, ଓଡ଼ିଶାର ଆକାଶପଥରେ କୁହନ୍ତୁ, ସ୍ଥଳପଥରେ କୁହନ୍ତୁ, ଜଳପଥରେ କୁହନ୍ତୁ, ରେଳପଥରେ କୁହନ୍ତୁ, ଆପଣଙ୍କର ଯେଉଁ ଯୋଜନା ସବୁ ହେଇଛି, ସୌଭାଗ୍ୟ ଯୋଜନା କୁହନ୍ତୁ, ଉଜ୍ଜଳା ଯୋଜନା କୁହନ୍ତୁ, ପିଏମ୍ କିଷାନ ଯୋଜନା କୁହନ୍ତୁ, ଧନଜନ ଯୋଜନା କୁହନ୍ତୁ, କରୋନା ବେଳର ଆପଣଙ୍କର ବିନା ପଇସାର ଚାଉଳ କୁହନ୍ତୁ, ଯେଉଁ 50 ଟଙ୍କା ଧନଜନ ଯୋଜନା ଖାତାକୁ ଆସିଲା ସେ ପଇସା କଥା କୁହନ୍ତୁ, ବିନା ପଇସାରେ ଯେଉଁ ଟୀକା ଦିଆଗଲା ତା କଥା କୁହନ୍ତୁ, ମାତୃବନ୍ଧନ ଯୋଜନା, ବେଟି ପଢ଼ା ବେଟି ବଚାଓ ଯୋଜନା, ଶିଶୁ କନ୍ୟା ଯୋଜନା, ଶେଷରେ ବିଶ୍ୱକର୍ମା ଯୋଜନା, ଏମିତି ବହୁତ ପ୍ରକାର ଯୋଜନା, ଯେଉଁ 157 ପ୍ରକାର ଯୋଜନା ମନ୍ତ୍ରୀ କରିଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସୁକିନ୍ଦାରୁ ଲୁଟ୍ କରୁଥିବା ଆପଣ ଯେଉଁ ଘଡ଼େଇ ଘଡ଼େଇ ସାନ ଘଡ଼େଇ ବଡ଼ ଘଡ଼େଇ ତାଙ୍କ ବିରୁଦ୍ଧରେ ଯେଉଁ ବର୍ତ୍ତମାନ ଯେଉଁ ସ୍ୱରକରଣ ଲୋକମାନେ କରୁଛନ୍ତି, ତାଙ୍କ ପାଖରେ ଆସି ପହଞ୍ଚିବା ଏବଂ ତାକୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିବା, ଏଇଥିପାଇଁ ଆମର ଏଇ ମହାସଫଳ ପଦଯାତ୍ରା ହେଉଛି ଏବଂ ଇଏ ମଧ୍ୟ 100% ସାଫଲ୍ୟ ହେଉଛି। ଆପଣମାନେ ନିଜେ ସବୁ ଆସୁଛନ୍ତି ଦେଖୁଥିବେ, ବର୍ତ୍ତମାନ ଲୋକଙ୍କର ଗୋଟେ ନାରା ହେଉଛି ଯେ ଘଡ଼େଇ ପରିବାରକୁ ଆମେ ଭୋଟ୍ ଦେବୁନି, ତେଣୁ ଭାରତୀୟ ଜନତା ପାର୍ଟି ଆସନ୍ତା ନିର୍ବାଚନ ଜିତିବା ସୁନିଶ୍ଚିତ, ଇଏ ଚାଲିବ, 50 ପଞ୍ଚାୟତ ସବୁ କଭର ହେବ, ପୁଣି ଦ୍ୱିତୀୟ ରାଉଣ୍ଡରେ ଆଉ ଥରେ ଚାଲିବ, ନିର୍ବାଚନ ପରେ ରେଗୁଲାର ଚାଲିବ। ଖଣି ଅଞ୍ଚଳ ନାହିଁ, ଆଗରୁ ଯେଉଁ ଦଳ ଥିଲେ ଯେଉଁ ନେତା ଥିଲେ ସିଏ ଖଣି ଅଞ୍ଚଳ ଆସନ୍ତି ନାହିଁ, ସେ ତ ଖରାକୁ ଯାଆନ୍ତି ନାହିଁ, ଖଣି ଅଞ୍ଚଳ ସିଏ କ'ଣ, ଯେଉଁଥିପାଇଁ ଇଏ ଭାବୁଥିଲେ ଖଣି ଅଞ୍ଚଳ ଗୋଟେ ବିରାଟ କ'ଣ ବାଘ ପାହାଡ଼, କିଛି ନାହିଁ, ଏଠି ମୁଁ 27 ବର୍ଷ କାମ କରୁଛି, ଏଠି ଘରେ ଘରେ ମତେ ସମସ୍ତେ ଚିହ୍ନିଛନ୍ତି, ସବୁ ମା ଭଉଣୀ ଯୋଗ ଗୁରୁଜନ ମାନେ ଚିହ୍ନିଛନ୍ତି, ମୋର ପ୍ରତି ଗାଁରେ ପ୍ରତି ଜାଗାରେ ସମ୍ପର୍କ ଅଛି, ମୋତେ ସମସ୍ତେ ଜାଣନ୍ତି, ମୁଁ ମଧ୍ୟ ଗୋଟେ ପରିବାର ଭଳିଆ ତାଙ୍କ ସାଙ୍ଗରେ ଚଳିବି, ତେଣୁ ସେ ମୋତେ ଡାକିଲେ ମୁଁ ଆସିଲି, ଲୋକଙ୍କୁ ଡରିକି ତାଙ୍କ କତିକି ଆସୁନ, ଦଳ ଆସିଲେ ଦଳ କତିକି ଆସୁନ, ଭାରତୀୟ ଜନତା ପାର୍ଟି ହେଲା ଯେ ତୁମର ଏତେ ସାହସ ଅଛି, ଆସ ଆମ ସାମ୍ନାରେ ଆସିକି ଲୋକଙ୍କୁ ପ୍ରଭାବିତ କର, କୁହ କାହିଁକି ଯାଉଛୁ, ଆମେ ସବୁ ତୁମକୁ ଦେଉଛୁ, ଜୋର ଭଳିଆ ଆକୁ ତାକୁ ପଠେଇ କରୁଛନ୍ତି, ମିଡ଼ିଆ ବୋଲ ମାନଙ୍କର ମିଡ଼ିଆକୁ ବଦନାମ କରୁଛନ୍ତି। ମୋଦି ସରକାର ଯେତିକି ଆମର ଦେଉଛନ୍ତି ଚାଉଳ ରାସନ ଚାଉଳ କି ସୁକନ୍ୟା ସମୃଦ୍ଧି ଜନକଲ୍ୟାଣ ହିତ ପାଇଁ, ଯେଉଁଟା ଝିଅମାନଙ୍କ ପାଇଁ ମେସିନ୍ ଠୁ ଆରମ୍ଭ କରିକି ଗ୍ୟାସ୍ଠୁ ଆରମ୍ଭ କରିକି ଲାଟିନ୍ ଆଉ ସେ ଇନ୍ଦିରାବାସ ଘର ସେଗୁଡ଼ାକ ସବୁ ସୁବିଧା ଆମେ ଏପର୍ଯ୍ୟନ୍ତ ପାଇନୁ, କିନ୍ତୁ ପାଇବୁ ଆଗକୁ, ଯଦି ଆମର ଭାରତୀୟ ଜନତା ପାର୍ଟି ଏଠି ଯଦି ଜିତିଲା ତାହେଲେ ଆମେ ପାଇବୁ, ବର୍ତ୍ତମାନ ବିଜେଡ଼ି ବର୍ତ୍ତମାନ ଯେଉଁ ଏଠି ରାଜ କରୁଛି ତାହେଲେ କିଛି ଆମେ ପାଇବୁନି, ଯେଉଁ ବିଜେଡ଼ି ନେତାମାନେ ତାଙ୍କର ରାଜ ଅନୁସାରେ ଯେଉଁମାନେ ବେଶୀ ଧନୀ ଧନୀ ଲୋକ ବି କି ଯାହାର 4 ଚକିଆ ଅଛି କି 5 ମାନେ 6-12 ଚକିଆ ଅଛି ସେମାନଙ୍କୁ ହିଁ ଇନ୍ଦିରାବାସ ମିଳୁଛି, ସେମାନଙ୍କୁ ହିଁ ଚାଉଳ ମିଳୁଛି, ଆଉ ଅନ୍ୟମାନଙ୍କୁ ମିଳୁନି, ଆଉ ସମସ୍ତଙ୍କୁ ଆମେ କହିପାରିବୁନି, ଆମର ଯେତିକି ଜାଣିବାର ଅଛି ସେଟା ବିଜେଡ଼ି ହିଁ କରୁଥିବ। ଆମେ କ'ଣ ଚାହୁଁଛୁ ଯେ ଆମର ଏଠି ପରିବର୍ତ୍ତନ ପରେ ଆମର ଯାହା ଆମର ବାବୁ କରିବେ ସେଇ ଆକାରରେ ଆମେ ଚାହୁଁଛୁ, କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ, ବର୍ତ୍ତମାନ ଆମର କିଛି ବି ନାହିଁ କହିଲେ ଚଳେ, ନା ରାସ୍ତା ଅଛି ନା ପାଣିର ସୁବିଧା ଅଛି କିଛି ନାହିଁ, କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ମନମୋହନ ଆମର ପ୍ରଧାନମନ୍ତ୍ରୀ କି ଯିଏକି ସେ ଆମର ପାଣିର ସୁବିଧା କରିଛନ୍ତି, ଲାଇଟ୍ର ସୁବିଧା କରିଛନ୍ତି, ଇଲେକ୍ଟ୍ରିର ସୁବିଧା କରିଛନ୍ତି, କିନ୍ତୁ ଆମେ ଏଠି ଖଣି ଅଞ୍ଚଳରେ କିଛି ପାଇପାରୁ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଇଏ ଗୋଟେ ଜନସମ୍ପର୍କ ପଦଯାତ୍ରା, 9 ବର୍ଷ ଭିତରେ ମୋଦି ସରକାରଙ୍କର ବିଭିନ୍ନ ଜନହିତକାରୀ ଯୋଜନାକୁ ଲୋକଙ୍କ କତିରେ ପହଞ୍ଚାଇବା ଆର ମୂଳ ଲକ୍ଷ୍ୟ ନେଇ ଆଜି କାଳିଆପାଣି ପଞ୍ଚାୟତରେ ସବୁ ପଞ୍ଚାୟତରେ ହେଉଛି, ଆଜି କାଳିଆପାଣି ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।